ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର କିଛି ପ୍ରମୁଖ ନିଷ୍ପତ୍ତି ଥିଲା। 7ଟି ଏଜେଣ୍ଡା ଉପରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଲା ପରେ ସେ ବିଷୟବିନ୍ଦୁ ଉପରେ ଅନୁମୋଦନ ରାଜ୍ୟର କ୍ୟାବିନେଟ୍ ଦେଇଛନ୍ତି। ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁ ବାବଦରେ ବଜେଟ ଆଲୋଚନା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମ୍ୟକ ସୂଚନା ଦେଇଥିଲେ। ତାର ସାମଗ୍ରିକ ଭାବରେ 8ଟି ବିଭିନ୍ନ ଦିଗ, ଗୋପାଳନ ଏବଂ ଗୋବଂଶର ସୁରକ୍ଷାଠୁ ଆରମ୍ଭ କରିକି ଆମର ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ ଲେଭେଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ ଲେଭେଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ବଡ଼ ଯୋଜନା ହେଇଛି, ଅମ୍ବ୍ରେଲା ଯୋଜନା, ତା ତଳେ ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମା, ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ବାଛୁରୀମାନଙ୍କୁ ଖାଦ୍ୟ, ତାଙ୍କର ସୁଷମ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାଛୁରୀମାନଙ୍କର ଯେଉଁ ତାଙ୍କର ପ୍ରପର ଗ୍ରୋଥ ହେଲେ ଆଗାମୀ ଦିନରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ, ସେ ଦୃଷ୍ଟିକୋଣରୁ ବାଛୁରୀମାନଙ୍କର ଖାଦ୍ୟ, ବାଛୁରୀ ପାଳନ, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଲିନ୍ ପିରିୟଡ଼ରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ତାଙ୍କୁ ସହାୟତାର କଥା ଏବଂ ଓମ୍ଫେଡ୍କୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତାର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହେଇଛି। ଏବଂ ବିଶେଷ କରିକି ଫଡର ଚାଷ ପାଇଁ ଯେଉଁ ଘାସ ଗାଈମାନଙ୍କ ପାଇଁ ଯେଉଁ ଫଡର ଚାଷ ହେବା କଥା, ଫଡର ଚାଷ ପାଇଁ ବି ବିଭିନ୍ନ ପ୍ରକାରର ଇନସେଣ୍ଟିଭ ଇତ୍ୟାଦି, ଏସବୁ କଥାକୁ ନେଇ ଗୋଟେ କମ୍ପ୍ରିହେନ୍ସିଭ ଯୋଜନା, ସମ୍ପୂର୍ଣ୍ଣ ରୂପେ ଗୋପାଳନର ଏକ କମ୍ପ୍ରିହେନ୍ସିଭ ଯୋଜନା ରାଜ୍ୟ ସରକାର, ଏକ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ଯୋଜନା ହେବ। ଏବଂ ଏଥିରେ ବାସ୍ତବରେ ଗ୍ରାମାଞ୍ଚଳରେ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ ଏକ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିବ, ଯାହାଫଳରେ ଗ୍ରାମାଞ୍ଚଳର ରୋଜଗାର ବୃଦ୍ଧି ପାଇଁ ଯେଉଁ ଯୋଜନା ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଏକ ବ୍ୟାପକ ରାସ୍ତା ତିଆରି କରିବ ଏବଂ ସ୍ପଷ୍ଟ ଭାବରେ ରୋଜଗାର ବୃଦ୍ଧି ପାଇଁ ଏକ ସକ୍ଷମତାର ଯେଉଁ ରାସ୍ତା, ସେ ରାସ୍ତା ତିଆରି କରିବ। ତେଣୁକରି ଏ ଯୋଜନାରେ 5 ବର୍ଷରେ, ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ଖୁବ୍ ଶୀଘ୍ର ଏ ଯୋଜନାର ପୁରା ରୂପାନ୍ତରଣ ହେବ। ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହୁଛି, ଗ୍ରାମାଞ୍ଚଳର ଚାଷୀମାନଙ୍କୁ, ଦୁଗ୍ଧ ଚାଷୀ ଯେଉଁମାନେ ଏବଂ ଆଗାମୀ ଦିନରେ ଯେଉଁମାନେ ଦୁଗ୍ଧ ଚାଷ କରିବାକୁ, ଗୋପାଳନ ଇତ୍ୟାଦି ଇତ୍ୟାଦି କରିବାକୁ ଚାହିଁବେ, ସେମାନଙ୍କୁ ବ୍ୟାପକ ସଂଖ୍ୟାରେ ସହାୟତା ମିଳିବ ଏବଂ ବ୍ୟାପକ ଭାବରେ ତାଙ୍କୁ କେବଳ ପ୍ରୋତ୍ସାହନ ମିଳୁନି, ପ୍ରୋତ୍ସାହନ ସହିତ ସୁରକ୍ଷା, ସୁରକ୍ଷା ସହିତ ଇନସେଣ୍ଟିଭ୍ସ ଏବଂ ତା ସହିତ ଓମ୍ଫେଡ୍କୁ ସଶକ୍ତ ଏଇଥିପାଇଁ କରାହେଉଛି ଯେ ତାଙ୍କର ବିକ୍ରୟ କ୍ଷେତ୍ରରେ ବି, ଦୁଗ୍ଧ ବିକ୍ରୟ କ୍ଷେତ୍ରରେ ବି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସବୁ ଦିଗକୁ ଆଖି ଆଗରେ ରଖା ହେଇକି ଏକ ଐତିହାସିକ ଯୋଜନା ପ୍ରସ୍ତୁତ ହେଇଛି ଏବଂ ତାକୁ ଆଜି କ୍ୟାବିନେଟର ଅନୁମୋଦନ ପ୍ରାପ୍ତ ହେଇଛି। ଦ୍ୱିତୀୟ ହେଲା ଯେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ କର୍ମଚାରୀମାନଙ୍କ ପାଇଁ ଗୋଟେ ଦୀର୍ଘ ଦିନ ଧରିକି ମାନ୍ୟବର ହାଇକୋର୍ଟଙ୍କର ସେଥିପାଇଁ ଥିଲା, ତାଙ୍କର ଅନୁରୋଧ ଥିଲା, ଓଡ଼ିଶା ପ୍ରଦେଶରେ ସରକାର ତାକୁ ସେମିତି ହେଇକି ଥିଲା। ସେ ଅବସ୍ଥାରେ ତାଙ୍କର ସେଠି 550ଟି କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର୍ସ, ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ ଯେଉଁ କଥା ସେମାନେ ଅନୁରୋଧ କରିଥିଲେ, ଷ୍ଟାଫ୍ କ୍ୱାର୍ଟର୍ସ, 550ଟି ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ପାଇଁ ସେ ବାବଦରେ ବି ଆଜି କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଯେ ସେ ଷ୍ଟାଫ୍ କ୍ୱାର୍ଟର 30 ମାସ ଭିତରେ। ତାକୁ ଶେଷ କରିକି ସେ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ହାଇକୋର୍ଟକୁ। ଏବଂ ତୃତୀୟ କଥା ଥିଲା ଯେଉଁ ସାଧାରଣ ବଣ୍ଟନ ବ୍ୟବସ୍ଥା, ଯେଉଁ ଟାର୍ଗେଟେଡ୍ PDS, ସେଥିରେ ଯେଉଁ କିଛି ପ୍ରାଇଭେଟ ଡିଲର୍ସ ରହିଛନ୍ତି, ଯେଉଁମାନେ ସେମାନଙ୍କର ଯେଉଁ ବିଭିନ୍ନ ସମୟରେ ତାଙ୍କର ପରିବର୍ତ୍ତନ କରାଯିବ, ଉଚ୍ଛେଦ କରାଯିବ, ଏଇ ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାକୁ ଆଉ ଟିକେ ଅନୁଧ୍ୟାନ କରାଯାଉଛି। ଏବଂ ତାଙ୍କର ଯେହେତୁ 2019 ମସିହାରୁ ତାଙ୍କର ଏକ୍ସଟେନସନ୍ ହେଇ ହେଇ ଚାଲିଥିଲା, 2026 ପର୍ଯ୍ୟନ୍ତ ତାଙ୍କୁ ଏକ 1.5 ବର୍ଷ ପାଇଁ ଏକ୍ସଟେନସନ୍ ଦିଆହେଇଛି। ତା ଭିତରେ ସରକାର ଚିନ୍ତା କରିବେ ଯେ ଯୋଉ ପରଫର୍ମାନ୍ସ ଅଛି, PDS ର ଯୋଉ ପରଫର୍ମାନ୍ସ ଅଛି, ସେ ପରଫର୍ମାନ୍ସକୁ ଆଖି ଆଗରେ ରଖିକି କ'ଣ କରାଯାଇପାରିବ, ସବୁଠୁ ବେଷ୍ଟ ସିଷ୍ଟମ କ'ଣ ହେଇପାରିବ, ଯାହାଦ୍ୱାରା ଉପଭୋକ୍ତା ମାନେ, ଯେଉଁମାନେ ଖାଉଟି ମାନେ, ସେମାନେ ତାର ସୁଯୋଗ ପାଇପାରିବେ, ସେ ବାବଦରେ ଷ୍ଟଡି କରିବା ପାଇଁ ଯୋଉ କିଛି ସମୟ ଦରକାର ଅଛି, ସେଇ ଦୃଷ୍ଟିକୋଣରୁ ତୁରନ୍ତ ତାଙ୍କର ଉଚ୍ଛେଦଟାକୁ ଏବେ ରୋକିକି, ଯୋଉଟା 19 ମସିହାରୁ ତାଙ୍କର ଏକ୍ସଟେନସନ ହେଇ ଚାଲିଥିଲା, ସେ ଏକ୍ସଟେନସନକୁ ଆଉ 1.5 ବର୍ଷ ତାଙ୍କୁ ଏକ୍ସଟେନସନ ଦିଆହେଇଛି। ତାରି ଭିତରେ ସରକାର ପୁଣି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯୋଉ ପ୍ରୋସେସରେ ଅଛି, ସେ ବାବଦରେ ପୁଣି ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଡିଲର ମାନେ ଯିଏ ଯିଏ ଅଛନ୍ତି, ତାଙ୍କୁ 1.5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏକ୍ସଟେନସନ ଗୋଟିଏ ଦିଆଯାଇଛି। ୟା ବାଦେ ଆପଣଙ୍କର ଯୋଉ ଓଡ଼ିଶାର ଯୋଉ ସୁପିରିୟର ନ୍ୟାୟିକ ସେବା, ଯୋଉମାନେ ଆପଣଙ୍କର ସିନିୟର ଜଜ୍ ଯୋଉମାନେ ଅଛନ୍ତି ଏବଂ OJS ରେ ଯୋଉମାନେ ଯୋଉ ଜୁଡିସିଆଲ ଅଫିସର୍ସ ଅଛନ୍ତି, ତାଙ୍କର ଗୋଟିଏ ନିୟମରେ ସଂଶୋଧନ କରାହେଇଛି ସେଥିରେ, ଯୋଉଥିରେ କି ତାଙ୍କୁ ଗୋଟେ ଲିମିଟେଡ କମ୍ପିଟିଟିଭ ପରୀକ୍ଷା ଦେବାକୁ ପଡ଼ିବ ପରବର୍ତ୍ତୀ ପଦକ୍ଷେପକୁ ଯିବା ପର୍ଯ୍ୟନ୍ତ। ତେଣୁକରି ସେ ବାବଦରେ ଏକ ସଂଶୋଧନ ନିୟମ ଆସିଛି। ଏବଂ ତା ବାଦେ ଆଉ ଯୋଡ଼ିଏ ବିଷୟ, ଯୋଉଥିରେ କି ବିଶେଷ କରିକି ଆମେ ଜାଣିଛେ ଯେ ବିଧାନସଭା ଆଡଜର୍ନମେଣ୍ଟ ହେଲେ ସେଥିରେ ବି ଗୋଟିଏ କ୍ୟାବିନେଟର ଆପ୍ରୁଭାଲ ଆସେ, ସେଠି ଅଛି। ଏବଂ ଆଉ ଶେଷ ହେଉଛି ଯେ ଆମର ଷ୍ଟାଟିଷ୍ଟିକ୍ସର ଯୋଉ ପରିସଂଖ୍ୟାନର ବିତରଣ, ତଥ୍ୟ ବିତରଣ ନୀତି ଉପରେ ଏକ ଆମେଣ୍ଡମେଣ୍ଟ ହେଇଛି। ସେ ଆମେଣ୍ଡମେଣ୍ଟକୁ ନେଇକି ବି ଆଜି କ୍ୟାବିନେଟ ମୋହର ଲଗେଇଛନ୍ତି। ତେଣୁକରି ଏ ସବୁ ଗୁଡ଼ିକ ଆଜି ସାତଟି ଯୋଉ ଏଜେଣ୍ଡା ଥିଲା, ସେ ସାତଟି ଏଜେଣ୍ଡା, ତାରି ଉପରେ ଆଜି କ୍ୟାବିନେଟ ମୋହର ଲଗେଇଛନ୍ତି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଥିଲା ଆଜି ଯୋଉଟା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେ ବାବଦର ଏକ ସ୍ପଷ୍ଟତା ବି ମୁଁ ଆପଣଙ୍କ ଆଗରେ ରଖିଲି। ଆଜିର କ୍ୟାବିନେଟ ଏଇ ଯୋଉ ସାତଟି ଯୋଜନା ଆଜି ସେ ତାକୁ ପାରିତ କରିଛନ୍ତି ଏବଂ ସେ ଯୋଜନାର କାର୍ଯ୍ୟାନ୍ୱୟନ ଯାହା ହେବା କଥା, ତାର କାର୍ଯ୍ୟାନ୍ୱୟନ ପୁଣି ଯଥା ସମୟରେ ହେବ।